ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଲୋକେସନ୍ ଦେଖି ଜାଣିପାରୁଥିବେ, ମୁଁ ମୋର କର୍ମକ୍ଷେତ୍ର ପ୍ଲାଣ୍ଟରେ ଅଛି। ଆମର ସେପ୍ଟେଜ୍ ବିଶୋଧନଗାର, ମତଗଜପୁର, କଟକ ମହାନଗର ନିଗମ ଦ୍ୱାରା ପରିଚାଳିତ। ଏହାର ତଦାରଖ ଦାୟିତ୍ୱ ଆମ କଟକ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଦିଆଯାଇଛି, ଯେଉଁଠିକି ଆମେମାନେ କାର୍ଯ୍ୟରତ ଏବେ ବି ସୁଦ୍ଧା ଅଛୁ, ଏଠି କାମ କରୁଛୁ। ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି, ଆପଣମାନେ ଦେଖିବେ ଯେ ଆମ ପ୍ଲାଣ୍ଟର ନବୀକରଣ କରାଯାଉଛି, ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଉଛି, କଲର୍ କରାଯାଉଛି ଆଉ ବହୁତ ଗୁଡ଼ିଏ ସରପ୍ରାଇଜ୍ ଅଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଖାଲି ଆଜି ଆପଣଙ୍କୁ କିଛି ଝଲକ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ଆମର ଟଏଲେଟ୍ ଟାଙ୍କିରୁ କେମିତି କର୍ମଚାରୀମାନେ ସେସ୍ପୁଲ୍ ଗାଡ଼ିକୁ ନେଉଛନ୍ତି କାଢ଼ିକି। ଏଠି ଗୋଟେ ବାର୍ତ୍ତା ଲେଖା ହେଇଛି, ପାଇଖାନା ଟାଙ୍କି ସଫା କରିବା ସମୟରେ ସେସ୍ପୁଲ୍ ଗାଡ଼ିର କର୍ମଚାରୀମାନେ ବ୍ୟକ୍ତିଗତ ସୁରକ୍ଷା ପୋଷାକ ପିନ୍ଧିବା ନିଶ୍ଚିନ୍ତ କରନ୍ତୁ, ନିହାତି ଦରକାର। ଏଇଠି ଦେଖନ୍ତୁ, ଲେଖା ହେଇଛି septage treatment plant, Cuttack Municipality Corporation। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ଆମର କରାଯାଉଛି, ପ୍ଲାଣ୍ଟକୁ ସଜାଯାଉଛି, ବହୁତ ଭଲ ଲାଗୁଛି। ଆମେ ତ ଆହୁରି ଚାହୁଁ ଭଲରେ ହେଉ। କଟକ ମ୍ୟୁନିସିପାଲିଟି କର୍ପୋରେସନ୍ ବା ଆମର ରାଜ୍ୟ ସରକାରଙ୍କର ଏଇ ଯେଉଁ ଯୋଜନା, ଏଇ ଯେଉଁ ଅଛି, ଖାସ କରି ଆମ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଏଇ ଯେଉଁ ପ୍ଲାଟଫର୍ମ ତିଆରି କରାଯାଇଛି, ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଠି ଆମର କିଛି ବାର୍ତ୍ତା ଲେଖା ହେଇଛି ଆପଣ, ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। ମଳ ଉପଚାର ପ୍ଲାଣ୍ଟ ଏବେ ଆପଣଙ୍କ ସହରରେ। ଆପଣଙ୍କ ସେପ୍ଟିକ୍ ଟାଙ୍କିକୁ ନିୟମିତ ଭାବେ ପୌର ସଂସ୍ଥାରେ ପଞ୍ଜୀକୃତ ସେସ୍ପୁଲ୍ ଗାଡ଼ି ଦ୍ୱାରା ହିଁ ସଫା କରାନ୍ତୁ। ଏଠି ନିଃଶୁଳ୍କ ଫୋନ୍ ନମ୍ବର ବା ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି। ଯଦି ଆପଣ ଅସୁବିଧା ହେଉଥିବ ଆପଣଙ୍କ ସେପ୍ଟିକ୍ ଟାଙ୍କି ସଫା କରିବା ପାଇଁ, ତ ଆପଣ ଏଇ ନମ୍ବର ବି ନୋଟ୍ କରି ରଖିପାରନ୍ତି। ସେପ୍ଟିକ୍ ଟାଙ୍କିର ମଳ ଏଣେ ତେଣେ ନ ପକାଇ ମଳ ଉପଚାର ପ୍ଲାଣ୍ଟରେ ପକାଇବା ନିହାତି ଦରକାର। ଏଇଠି ଗୋଟିଏ ଛୋଟ ଚିତ୍ରରେ ଆମର ଟୋଟାଲ୍ ପ୍ଲାଣ୍ଟର ଆପଣ ଭ୍ୟୁ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ନିହାତି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଟୋଟାଲି ପ୍ଲାଣ୍ଟର। ଆଜି ଏଥିପାଇଁ ରଖୁଛି ଏବଂ କେମିତି ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।